ପ୍ରଥମ ଦିନରୁ ଭାରତ ଆରମ୍ଭ କରିଛି ତାର ବିଜୟ ଅଭିଯାନ। ଭାରତୀୟ ହକି ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳି 3-2 ଗୋଲରେ ବିଜୟୀ ହୋଇଛି। ଆଜି ତୀରଚାଳନା, ସୁଟିଂ ଓ ଭାରୋତ୍ତୋଳନ ପଦକ ତାଲିକାରେ ନିଜର ସ୍ଥିତି ବଜାୟ ରଖିବ ବୋଲି ଆଶା କରାଯାଉଛି। ଆଜି ମହିଳା 10 ମିଟର ଏୟାର ରାଇଫଲରେ ଭାଗ ନେବେ ଏଲାଭେନିଲ ଭାଲାରିଭାନ ଓ ପୂର୍ବୀ ଚାନ୍ଦେଲ। ସେହିପରି 10 ମିଟର ପୁରୁଷ ଏୟାର ପିସ୍ତଲରେ ସୌରଭ ଚୌଧୁରୀ ଓ ଅଭିଷେକ ବର୍ମାଙ୍କ ଭଳି ଅଭିଜ୍ଞ ଖେଳାଳି ରହିଛନ୍ତି। ଏମାନଙ୍କ ମଧ୍ୟରୁ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ଆଜି ଫାଇନାଲକୁ ଯିବେ। ସେପଟେ ମହିଳା 48 କେଜି ବର୍ଗ ଭାରୋତ୍ତୋଳନରେ ସୁଶୀଳା ଦେବୀ ଓ 49 କେଜି ବର୍ଗରେ ମୀରାବାଇ ଚାନୁ ଆଜି ତାଙ୍କର ଶକ୍ତି ପ୍ରଦର୍ଶନ କରିବେ। ଏହା ବାଦ୍ ଆଜି ପୁରୁଷ ହକି ନ୍ୟୁଜିଲାଣ୍ଡ ବିପକ୍ଷରେ ଏବଂ ମହିଳା ପୁଲେ ନେଦରଲ୍ୟାଣ୍ଡ ବିପକ୍ଷରେ ମଇଦାନକୁ ଓହ୍ଲାଇବ। ଏବେ ସମସ୍ତଙ୍କ ନଜର ରହିଛି ଭାରତର ପଦକ ତାଲିକା ଉପରେ। କରୋନା ପାଇଁ ଅଲିମ୍ପିକ୍ସ ଦୀର୍ଘ ଏକ ବର୍ଷ ବିଳମ୍ବରେ ଅନୁଷ୍ଠିତ ହେଉଛି। ବିଶ୍ୱ ମହାମାରୀ କରୋନା କଟକଣା ମଧ୍ୟରେ ଗତକାଲି ଉଦ୍ଘାଟିତ ହୋଇଛି ଅଲିମ୍ପିକ୍ସ। ଜାପାନ ସମ୍ରାଟ ନାରୁହିତ ଏହାକୁ ଉଦ୍ଘାଟନ କରିଥିବା ବେଳେ ଟେନିସ୍ ତାରକା ନାଓମି ଓସାକା ଉପସ୍ଥିତ ଥିଲେ। ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଥିଲା ଟୋକିଓ ଅଲିମ୍ପିକ୍ସ।